ଜୟ ଜଗନ୍ନାଥ। ଆପଣ ଋଷି ମାର୍କଣ୍ଡେୟଙ୍କ କଥା ଜାଣନ୍ତି? ଋଷି ମାର୍କଣ୍ଡେୟ ମାତ୍ର 16 ବର୍ଷ ବୟସର ଆୟୁଷ ନେଇ ସଂସାରକୁ ଆସିଥିଲେ। ଯେଉଁଦିନ ତାଙ୍କର 16 ବର୍ଷ ପୂରିଗଲା, ସେଦିନ ଋଷି ମାର୍କଣ୍ଡେୟ ଶିବଲିଙ୍ଗଙ୍କୁ ଜାବୁଡ଼ି ଧରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ। ଗଭୀର ନିଷ୍ଠାର ସହ ଜପ କଲେ। ଅନ୍ୟପଟରେ ଯମରାଜ ଆସିଲେ ମାର୍କଣ୍ଡେୟ ଋଷିଙ୍କ ଆତ୍ମାକୁ ନେବା ଲାଗି ଯମଲୋକକୁ। ଦେଖିଲେ, ଯମରାଜ କ'ଣ କଲେ ନା କାଳଫାଶ ପକେଇଲେ ମାର୍କଣ୍ଡେୟ ଋଷିଙ୍କ ଉପରକୁ। ଯେହେତୁ ମାର୍କଣ୍ଡେୟ ଋଷି ଶିବଲିଙ୍ଗଙ୍କୁ ଜାବୁଡ଼ି ଧରିଥିଲେ, ତେଣୁ କାଳଫାଶ ମାର୍କଣ୍ଡେୟଙ୍କ ସହିତ ଶିବଲିଙ୍ଗଙ୍କୁ ବି ଆବଦ୍ଧ କଲା। ଶିବ ଏଥିରେ ଶିବଲିଙ୍ଗ ଫାଟି ଦୁଇ ଫାଳ ହୋଇଗଲା ଏବଂ ଶିବ ଆବିର୍ଭାବ ହୋଇ ଯମଙ୍କୁ କ୍ରୋଧାନ୍ୱିତ ହୋଇ ମୃତ୍ୟୁଦଣ୍ଡ ଦେଲେ। ଯମଙ୍କ ମୃତ୍ୟୁ ହେବାରୁ ସ୍ୱର୍ଗଲୋକରେ ହାହାକାର ହେଲା। ଶିବ ଯମଙ୍କ ବିନା ସଂସାରରେ ସମତୁଲତା କିପରି ରକ୍ଷା ହେବ, ସନ୍ତୁଳନ କିପରି ରକ୍ଷା ହେବ ସଂସାରର, ସେଥିପାଇଁ ସମସ୍ତେ ଶିବଙ୍କୁ ଆରାଧନା କଲେ। ଦେବତାଙ୍କ ଆରାଧନାରେ ଶିବ ସନ୍ତୁଷ୍ଟ ହେଲେ ଏବଂ ଯମଙ୍କୁ ପୁନର୍ଜୀବନ ଦାନ କଲେ। ଏହିପରି ଭାବରେ ମାର୍କଣ୍ଡେୟ ଋଷି ଶିବଙ୍କୁ ତପସ୍ୟା କରି, ଆରାଧନା କରି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଚିରଞ୍ଜୀବୀ ହୋଇଗଲେ। ଜୟ ଜଗନ୍ନାଥ।